ପରଟାରେ ମହାପ୍ରଭୁ ଜଗନ୍ନାଥଙ୍କ ଛବି ସେ ଭକତ ଭାବରେ ବନ୍ଧା ସେ ଭକ୍ତ ବସ୍ଚଳ କେତେବେଳେ ଭକତ ହାତରୁ ନଡ଼ିଆ ନିଏ ତ କେତେବେଳେ ନନ୍ଦିଘୋଷ ଭକ୍ତର ବାଲିରଥରେ ବସେ ଭକ୍ତର ଭାବନାକୁ ବୁଝେ ସେଥିପାଇଁ ତ ତାକୁ ଭାବ ବିନୋଦିଆ କୁହାଯାଏ ଏମିତି ଜଣେ ଭକ୍ତର ଭାବକୁ ବୁଝି ପରଟାରେ ଦେଖାଦେଇଛନ୍ତି ପ୍ରଭୁ ଜଗନ୍ନାଥ ଏଭଳି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ସୋର ଜଗନ୍ନାଥପୁର ଅଞ୍ଚଳର ଶିକ୍ଷକ ବିଶ୍ୱରଞ୍ଜନ ନାୟକଙ୍କ ସ୍ତ୍ରୀ ରାଜଲକ୍ଷ୍ମୀ ଘରେ ପରଟା କରୁଥିବା ସମୟରେ ପରଟାରେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତିଛବି ଦେଖାଯାଇଥିଲା ଯାହାକି ରାଜଲକ୍ଷ୍ମୀଙ୍କୁ ଆଶ୍ଚର୍ଯ୍ୟ କରିଥିଲା କିଛି ଦିନ ଆଗରୁ ରାଜଲକ୍ଷ୍ମୀଙ୍କ ପୁରା ପରିବାର ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ମଧ୍ୟ କୌଣସି କାରଣରୁ ରାଜଲକ୍ଷ୍ମୀ ଯାଇପାରିନଥିଲେ ମାତ୍ର ମହାପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ମନରେ ରହିଥିଲା ଆଜି ତାଙ୍କୁ ଜଗନ୍ନାଥ ନିଜେ ଆସି ପରଟାରେ ଦେଖାଦେଇଥିବା ସେ କହିଛନ୍ତି ପରଟାରେ ଜଗନ୍ନାଥଙ୍କ ପ୍ରତିଛବି ଦେଖି ତାଙ୍କୁ ଠାକୁର ଘରେ ଜଗନ୍ନାଥଙ୍କ ଫଟୋ ପାଖରେ ରଖି ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି ଏହା ଜଣାପଡ଼ିବା ପରେ ପରଟାରେ ମହାପ୍ରଭୁଙ୍କ ଜଗନ୍ନାଥଙ୍କୁ ଦେଖିବା ପାଇଁ ପାଖ ସାଇ ପଡ଼ିଶାଙ୍କ ସୁଅ ଛୁଟିଛି ମୋ ନାଁ ରାଜଲକ୍ଷ୍ମୀ ନାୟକ ମୁଁ ଏଠି ସୁରରେ ରହୁଛି ତ ଆଜି ସକାଳେ ମୁଁ ମୋର ରୋଷେଇ ଘରେ ନା ପୂଜା କରିଥିଲି ତ ପୂଜା ଠାକୁର ପୂଜା କଲାବେଳେ ଠାକୁରଙ୍କୁ କହିଲି କି ଠାକୁରେ ମୋର ତୁମକୁ ଦର୍ଶନ କରିବା ପାଇଁ ଭାରି ଇଚ୍ଛା ଆଉ କିଛି ଦିନ ପୂର୍ବରୁ ମୋ ପରିବାର ଲୋକ ଯାଇଥିଲେ ଦୁଇ ତିନି ଦିନ ପୂର୍ବରୁ ମୁଁ ଯାଇପାରିନଥିଲି ତ ଠାକୁରଙ୍କୁ ମନର ଦୁଃଖ ଥିଲା ଠାକୁରଙ୍କୁ ଜଣାଇଲି ଠାକୁରଙ୍କୁ ମନ ଭୋଗ ଖାଇକି ବି କିଛି ଦୁଃଖ ଲାଗିଲା କାନ୍ଦି ପକାଇଲି ତ ଠାକୁରଙ୍କୁ ତା'ପରେ କିଛି ସମୟ ପରେ ମୁଁ ରୋଷେଇ କରିବା ପାଇଁ ଗଲି ଯେତେବେଳେ ରୋଷେଇ କରି ପରଟାଟା ସେକିଲି ଦେଖିଲା ବେଳକୁ ପୁରାପୁରି ଜଗନ୍ନାଥଙ୍କ ପ୍ରତିଛବି ମୋତେ ଦେଖାହେଲା ଜଗନ୍ନାଥଙ୍କ ମୁହଁ ତାଙ୍କ ଆଖି ତାଙ୍କ ତିଳକ ନାକଚଣା ପୁରା ମୁଁ ଦେଖିପାରିଲି ସଙ୍ଗେ ସଙ୍ଗେ ପୁଅ ବି ଆସି ମୋତେ କହିଲା ମାମା ଆଜି କ'ଣ ଜଗନ୍ନାଥ ପରଟା ହେଇଛି ମୋ ପାଇଁ ଗୋଟେ ବଳଭଦ୍ର ପରଟା କର ତ ମୁଁ ସେଉଠୁ ନିଶ୍ଚିନ୍ତ ହୋଇଗଲି କି ହଁ ଇଏ ଜଗନ୍ନାଥ ବୋଲି ମୋ ମନର ଭାବନା ପୂର୍ଣ୍ଣ ହେଲା ମୋତେ ଜଗନ୍ନାଥ ଆଜି ଦର୍ଶନ ଦେଲେ ମୋ ଘର ଆସିକି ମୋ ମନ ଦୁଃଖ ବୁଝିଲେ ମୋ ଭାବର ଡାକ ଶୁଣିଲେ ମୁଁ ବହୁତ ଖୁସି ମୋ ଘରକୁ ଜଗନ୍ନାଥ ଆଜି ଆସିଛନ୍ତି ବୋଲି ମୁଁ ସଞ୍ଜୁଲତା ରାଉତ ମୋର ଘର ହେଉଛି ଖରିଦା ଗ୍ରାମରେ ସୋର ଫାୟାର ଷ୍ଟେସନ ପାଖ ଆଉ ହଠାତ୍ ଆମ ପଡ଼ୋଶୀ ଜଣେ ଥିଲେ ସେ ହଠାତ୍ 9 ବେଳେ ରୁଟି କରିବା ପାଇଁ ଯାଉଥିଲେ ରୁଟି କରିବା ଭିତରେ ଦେଖିଲେ ଯେ ହେଉଛି ଜଗନ୍ନାଥଙ୍କର ଏମିତି ଫଟୋ ବାହାରୁଛି ସେ ଭାବିଲେ ମୋ ମନର ଭ୍ରମ ମୁଁ ଭାବୁଛି ତ ଭାବୁଛି ଠାକୁରଙ୍କୁ ସବୁବେଳେ ଯେମିତି ବୋଧେ ହେଉଛି ଫଟୋ ବାହାରୁଛି ଆଉ କହିଲେ ରଖିଦେଲେ କଷିଲା ପରେ ତାଙ୍କ ପୁଅ ଯେତେବେଳେ ଖାଇବା ପାଇଁ ଆସିଲା କହିଲେ କି ମାମା ଏ ଫଟୋ ଜଗନ୍ନାଥଙ୍କ ଫଟୋ ରୁଟି କରୁଛୁ ତ ବଳଭଦ୍ରଙ୍କ ରୁଟି କରୁ ହଠାତ୍ ଦେଖିଲେ ଦେଖିଲା ପରେ କହିଲେ କ'ଣ ଜଗନ୍ନାଥ ଫଟୋ ଆମେ ଶୁଣିକି ସବୁ ଆସିକି ଦେଖିଲୁ ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି ବହୁତ ଖୁସି ଲାଗିଲା ଦେଖିକି ଠାକୁରଙ୍କ ପାଖରେ ପାଇକି ଆମକୁ ବହୁତ ଧନ୍ୟ ଲାଗିଲା ଯେ ଏମିତି ସେ ପୁଣ୍ୟ ଆମେ ଭାବୁଛୁ ସେ ଏମିତି ପୁଣ୍ୟ କାମ କରିଛନ୍ତି ତାଙ୍କ ପାଖର ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ ନାଗରାଜ ନ୍ୟୁଜ୍